ଦୀପାବଳି ପୂର୍ବରୁ ଅକ୍ଟୋବର 26 ତାରିଖ ପଡ଼ୁଛି ଧନତେରସ। ଧନତେରସରେ ସୁନା କିମ୍ବା ରୂପା କିଣିଲେ ମା ଲକ୍ଷ୍ମୀ ଘରକୁ ଆସିଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ସୁନା ଦର ବୃଦ୍ଧିରେ ଯେପରି ଗ୍ରାହକଙ୍କ ଉପରେ ପ୍ରଭାବ ନ ପଡ଼ୁ ସେଥିପାଇଁ ଗହଣା ଶୋରୁମ୍ରେ ଅଫର୍ ଆରମ୍ଭ ହୋଇଯାଇଛି। ଗହଣା ଦୋକାନ ଗୁଡ଼ିକରେ ବହୁତ ଭିଡ଼ ଲାଗିଗଲାଣି। ଧନତେରସ ପୂର୍ବରୁ ବଜାରରେ ଅଫର୍ ବର୍ଷା। ତେଣୁ ଆସନ୍ତା ଅକ୍ଟୋବର ମାସ 26 ତାରିଖ ଧନତେରସ। ଏହି ଦିନ ସୁନା ରୂପା କିଛି ନା କିଛି ଜିନିଷ ଘରକୁ ଆଣିଲେ ମା ଲକ୍ଷ୍ମୀ ଘରକୁ ଆସିଥାନ୍ତି। ସେଥିପାଇଁ ବିଭିନ୍ନ ସୁନା ଦୋକାନରେ ଅଫର୍ ଦିଆଯାଉଛି। ଯେହେତୁ ସୁନା ରେଟ୍ ଚଢ଼ା ଅଛି ସେଥିପାଇଁ ଲୋକମାନଙ୍କୁ ସୁନା କିଣିବା ବହୁତ କଷ୍ଟସାଧ୍ୟ ହେଉଯାଉଛି। ସୁନା ଦୋକାନରେ ଧନତେରସରେ ଅଫର୍ ଦିଆଯାଉଛି, ଯାହାକି ଗହଣା ଶୋରୁମ୍ରେ ଲୋଭନୀୟ ଅଫର୍ ଆରମ୍ଭ ହୋଇଯାଇଛି। ଗିଫ୍ଟ କୁପନ ପର୍ଯ୍ୟନ୍ତ ବିଭିନ୍ନ ଆକର୍ଷଣୀୟ ଯୋଜନା ଦେଖିବାକୁ ମିଳୁଛି, ଯାହାକି ରାଜଧାନୀ ଭୁବନେଶ୍ୱର ଗହଣା ଦୋକାନଗୁଡ଼ିକରେ ଦାମୀ ଗାଡ଼ିରୁ ଆରମ୍ଭ କରି ଏମିତି ଅନେକ କିଛି ଅଫର୍ ଦିଆଯାଉଛି। ସୁନା କିଣନ୍ତୁ ଆଉ ତା ସହିତ ଗିଫ୍ଟ ନେଇ ଘରକୁ ଯାଆନ୍ତୁ। ଧନତେରସରେ ସୁନା କିମ୍ବା ରୂପା ନିଶ୍ଚୟ କିଣନ୍ତୁ। ଧନତେରସ ପୂର୍ବରୁ ଗହଣା ଶୋରୁମ୍ରେ ଲୋଭନୀୟ ଅଫର୍ ଆରମ୍ଭ ହୋଇଯାଇଛି, ତେଣୁକରି ଧନତେରସରେ ସୁନା କିମ୍ବା ରୂପା କିଣିଲେ ମା ଲକ୍ଷ୍ମୀ ଘରକୁ ଆସନ୍ତି। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।